शेषରେ ଡହଳ ବିକଳ ଭାରତର ସିଲିକନ ଭ୍ୟାଲି ଦେଶର ଆଇଟି କ୍ୟାପିଟାଲରେ ଉତ୍କଟ ଜଳ ସଙ୍କଟ ବେଙ୍ଗାଲୁରୁ ଛାଡ଼ି ନିଜ ରାଜ୍ୟକୁ ପଳାଉଛନ୍ତି ଟେକି 3-4 ଦଶନ୍ଧି ଭିତରେ ସବୁଠାରୁ ବଡ଼ ଜଳ ସଙ୍କଟର ସାମ୍ନା କରୁଛି ବେଙ୍ଗାଲୁରୁ ଅଚାନକ ଭୂତଳ ଜଳସ୍ତର କମିଯିବା ଫଳରେ ସହରର ଅଧାରୁ ଅଧିକ ବୋରୱେଲ୍ ଶୁଖିଯାଇଛି ଟ୍ୟାଙ୍କର ପାଣି ଉପରେ ଏକ ପ୍ରକାର ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଯାଇଛି ବେଙ୍ଗାଲୁରୁ ମୌସୁମୀ ଆସିବା ପର୍ଯ୍ୟନ୍ତ ଏଭଳି ସାଂଘାତିକ ସ୍ଥିତି ଲାଗି ରହିବାର ଆଶଙ୍କା ଦେଖାଦେଇଛି ଆଗକୁ ଗ୍ରୀଷ୍ମ ଆସୁଥିବା ବେଳେ ଜଳାଭାବ ଉତ୍କଟ ହେବା ଦେଖି ଆଇଟି କର୍ମଚାରୀଙ୍କୁ ଖାଲି ୱାର୍କ ଫ୍ରମ୍ ହୋମ୍ ନୁହେଁ ନିଜ ନିଜ ରାଜ୍ୟକୁ ପଳାଇବାକୁ କୁହାଗଲାଣି ସ୍କୁଲ ଏବଂ କଲେଜ ଅନଲାଇନ୍ କ୍ଲାସ୍ କରିବା କଥା ଚିନ୍ତା କରୁଛନ୍ତି ହୋଟେଲ ଠାରୁ ହସ୍ପିଟାଲ ସବୁକିଛି ପ୍ରଭାବିତ ଟ୍ୟାଙ୍କର ପାଣି ଦର ମଧ୍ୟ ଅନେକ ସ୍ଥାନରେ 2 ଗୁଣା ବୃଦ୍ଧି ପାଇଥିବାର ଅଭିଯୋଗ ହେଉଛି ବେଙ୍ଗାଲୁରୁ ମହାନଗର ନିଗମର 30ଟି ସ୍ଥାନରେ ଦିନେ ଛାଡ଼ି ଦିନେ ପାଣି ଆସୁଛି ପାଖରେ ଥିବା ଜଳାଶୟରୁ ପାଣି ଆଣି ଏହାକୁ ବିଶୋଧନ କରି ଲୋକଙ୍କୁ